ବ୍ୟାଙ୍କିଙ୍ଗ ନୀତିରେ ଆସିଲା ପରିବର୍ତ୍ତନ। ସାଧାରଣ ଗ୍ରାହକଙ୍କ ପାଇଁ ଆର୍‌ବିଆଇ ର ପଦକ୍ଷେପ, ଛୋଟ ନିବେଶକଙ୍କ ପାଇଁ ବଡ ଯୋଜନା, ଲୋକଙ୍କ ସିଧା ନିବେଶକୁ ପ୍ରୋତ୍ସାହିତ କରିବାର ରୋଡ୍‌ମ୍ୟାପ୍ ପ୍ରସ୍ତୁତ, ସାଧାରଣ ଗ୍ରାହକଙ୍କ ଅଭିଯୋଗ ଦାଖଲର ସରଳୀକରଣ, ସମ୍ପୂର୍ଣ୍ଣ ଅନଲାଇନ୍ ଓ ଇଲେକ୍ଟ୍ରୋନିକ୍ସ ଭିତ୍ତିକ ହେବ ବ୍ୟାଙ୍କିଙ୍ଗ ସେକ୍ଟର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦିନ ରିଜର୍ଭ ବ୍ୟାଙ୍କର ଦୁଇଟି ଏପରି ଯୋଜନାର ଶୁଭାରମ୍ଭ କରିଛନ୍ତି ଯେଉଁଥିରେ ସାଧାରଣ ଲୋକଙ୍କୁ ମିଳିପାରିବ ବଡ଼ ଫାଇଦା। ଏହି ଯୋଜନାଗୁଡ଼ିକ ହେଉଛି ରିଟେଲ୍ ଡାଇରେକ୍ଟ ସ୍କିମ୍ ଓ ରିଜର୍ଭ ବ୍ୟାଙ୍କ ଇଣ୍ଟିଗ୍ରେଟେଡ୍ ଓମ୍ବୁଡ୍ସମ୍ୟାନ୍ ସ୍କିମ୍। ଏହି ଯୋଜନା ମାଧ୍ୟମରେ ସରକାରୀ ସିକ୍ୟୁରିଟିରେ ଖୁଚୁରା ନିବେଶକଙ୍କ ପ୍ରବେଶ ବୃଦ୍ଧି ପାଇଁ ପ୍ରୟାସ କରାଯିବ। ଏହା ଅଧୀନରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ବିଭିନ୍ନ ସ୍କିମ୍ରେ ସାଧାରଣ ଲୋକଙ୍କ ସିଧା ନିବେଶକୁ ପ୍ରୋତ୍ସାହିତ କରିବା ପାଇଁ ଏକ ରୋଡ୍‌ମ୍ୟାପ୍ ପ୍ରସ୍ତୁତ ହେବ। ଏଥିରେ ସାଧାରଣ ନିବେଶକମାନେ ଅତି ସହଜରେ ରିଜର୍ଭ ବ୍ୟାଙ୍କର ୱେବସାଇଟ୍ରେ ଏକ ଅନଲାଇନ୍ ଆକାଉଣ୍ଟ ଖୋଲି ସରକାରୀ ସିକ୍ୟୁରିଟିରେ ନିବେଶ କରିପାରିବେ, ଯାହାଦ୍ୱାରା ଦେଶର ସାଧାରଣ ଲୋକ ଦେଶର ଅର୍ଥନୀତିକୁ ସୁଦୃଢ଼ କରିବାରେ ନିଜର ଯୋଗଦାନ କରିବା ସହିତ ନିଜେ ମଧ୍ୟ ଲାଭବାନ ହୋଇପାରିବେ ବୋଲି ଏହି ଅବସରରେ କହିଛନ୍ତି ପ୍ରଧାନମନ୍ତ୍ରୀ। ଜିନ୍ ଦୋ ଯୋଜନାକୁ ଲଞ୍ଚ କିଆ ଗୟା ହେ ଉନସେ ଦେଶ ମେ ନିବେଶ କେ ଦାଇରେ କା ବିସ୍ତାର ହୋଗା ଔର କ୍ୟାପିଟାଲ ମାର୍କେଟ୍ସ କୋ ଆକ୍ସେସ୍ କରନା ନିବେଶକୋଁ କେ ଲିଏ ଅଧିକ ଆସାନ ଅଧିକ ସୁରକ୍ଷିତ ବନେଗା। रिटेल डायरेक्ट स्कीम में देश के छोटे निवेशकों को गवर्नमेंट सिक्योरिटीज में इन्वेस्टमेंट का सरल और सुरक्षित माध्यम मिल गया है। एही योजना गुड़ी करे साधारण लोगों का निवेश को सहज करिबा सहित बैंक रे ग्राहक मानन को अभिजोग रो समाधान प्रक्रिया को सरलीकरण करा जायछि। ग्राहक माने गोटिए पोर्टल, गोटिए ईमेल एवं गोटिए ठिकाना रे सेमानकर अभिजोग करिवे। ଏହା ମାଧ୍ୟମରେ ବ୍ୟାଙ୍କ ଗ୍ରାହକମାନେ ସେମାନଙ୍କର ଅଭିଯୋଗ ଓ ଡକ୍ୟୁମେଣ୍ଟ ଦାଖଲ କରିବା ସହିତ ଅଭିଯୋଗର ଟ୍ରାକ୍ ମଧ୍ୟ ରଖିପାରିବେ। ଔର ମେରା ସ୍ପଷ୍ଟ ମତ ହେ କି ଲୋକତନ୍ତ୍ର କି ସବସେ ବଡ଼ି ତାକତ ଆପ ଗ୍ରିଭେନ୍ସ ରିଡ୍ରେସଲ ସିଷ୍ଟମ ମେ କିତନେ ମଜବୁତ ହେ, କିତନେ ସମ୍ବେଦନଶୀଲ ହେ, କିତନେ ପ୍ରୋଆକ୍ଟିଭ ହେ, वही तो लोकतंत्र की सबसे बड़ी कसौटी है। साथियों, अर्थव्यवस्था में सभी की भागीदारी को प्रमोट करने की जो भावना है उसको रिटेल डायरेक्ट स्कीम नई ऊंचाई देने वाली है। यही अवसर रे अर्थमंत्री निर्मला सीतारमण और रिजर्व बैंक रा गवर्नर शक्तिकांत दास का समेत केंद्र मंत्री पीयूष गोयल, ଅଶ୍ୱିନୀ ବୈଷ୍ଣବ ଓ ନରେନ୍ଦ୍ର ସିଂ ତୋମର ମଧ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।